ପୂର୍ବରୁ ମୁଁ 2 ମାସ ତଳେ ଗୋଟେ ହାଇକୋର୍ଟରେ ଅପିଲ୍ କରିଥିଲି ଗାଁ ରାସ୍ତା କାଢ଼ିବା ପାଇଁ। ଯଦି କାଢ଼ିବା ପାଇଁ କରିଥିଲି ତାକୁ ମୁଁ 9 ତାରିଖ ଠାରୁ ତହସିଲଦାରଙ୍କ ପାଖକୁ ବାଇ ପୋଷ୍ଟ ଆଉ ହାତାହାତି ବି ଦେଇଥିଲି। ଦେଲା ପରେ ମୁଁ ଗତ 29 ତାରିଖ ଦିନ ଆସିକି କହିଲି, ସାର୍ ଆଉ ମୁଁ ଯେଉଁ ଅର୍ଡ଼ର୍ଟା ଦେଇଛି ମୋର କ'ଣ ହେଲା? ମୋତେ ଭେଟୁ କହିଲେ, ତୁମ ନାଁଟା କ'ଣ କୁହ? ମୁଁ କହିଲି, ମୋ ନାଁ ହେଉଛି ରମାକାନ୍ତ ବଳ। କହିଲା, ତୁ କେଉଁ ଦଳର ପିଲା ଆଗେ କହ? ସେଠି ମୁଁ କହିଲି, ସାର୍ ମୁଁ ଦଳ କଥା କାହିଁକି ପଚାରୁଛନ୍ତି ନା? ତୁ କେଉଁ ଦଳ କହ, ନହେଲେ ମୁଁ ତୋ ଉପରେ ଏଗ୍ନେଷ୍ଟରେ ଆକ୍ସନ୍ ନେବି। କାହିଁକି ନେବେ ନା? ତୋର ଅନାବଧି ବିଲୋ କରିଛି। ମୁଁ କହିଲି, ନା ସାର୍, ମୋର ତ ମାଟି ପଡ଼ିଥିଲା ବୋଲିକି ଗତ 17-10 ମଠରେ ଗୋଟେ 3200 ପେନାଲ୍ଟି କାଟିଛନ୍ତି। କହିଲେ, ଶଳା, ତୁ ବିଜେଡ଼ି ଯଦି ହବୁ ତାହେଲେ ତୋ କଥା ମୁଁ ବୁଝିବି, ନହେଲେ ଏବେ ଚାଲ ସବୁ ଷ୍ଟାଫ୍ ତା ପୋଖରୀ ମାପ, ତାକୁ 1,00,000 ମୁଁ କରିବି ପେନାଲ୍ଟି। ଏହା କହିକି ସାଙ୍ଗେ ସାଙ୍ଗେ ମହାରାଣା ସାର୍ଙ୍କୁ ଡାକିଲେ। ଡାକିକି କହିଲେ, ମହାରାଣା ଆଉ ମହାରାଣା ଶୁଣିଲ, ସେ ଆସିଲେ ତାକୁ କହିଲେ, ନନ୍ସେନ୍ସ ଇଡିଏଟ୍, ଆଉ ଇଏ ଲୋକର କେତେ ଟଙ୍କା ପେନାଲ୍ଟି କରୁଛୁ? କହିଲା, ସାର୍ ତାର ଯାହା ଥିଲା ମୁଁ ସେଗିଲି। କହିଲା, ଆଗକୁ 1,00,000 କରିବୁ, ତାପରେ ଏହା କଥା ମୁଁ ବୁଝିବି। ସେଠୁ କହିକି ତୁରନ୍ତ ମୋ ଗାଁକୁ ଗଲେ। ସେଠି ବି ଅଲଗା ଲୋକମାନେ ସାକ୍ଷୀ ବି ଅଛନ୍ତି, ବଜାରରେ ଯାଇକି ବି ଦୁନିଆ ଗାଳି ଗୁଲଜ କରୁଛନ୍ତି। କଲା ପରେ ମୋତେ ଜୋର ଜବରଦସ୍ତି ଧମକଉଛନ୍ତି, ଆଉ ମୋର ବି ଜୀବନ ପ୍ରତି ବିପଦ ବି ଅଛି। ମୋତେ ଦୁନିଆ ଧମକଉଛନ୍ତି, ୟା ପରେ ତୁ ଦେଖିବୁ ମୁଁ କ'ଣ କରିବି। ଦୁନିଆ ଧମକଚମ ଦେଇକି ଆସିଛନ୍ତି, ଜବରଦସ୍ତି ମୋ ଉପରେ ପେନାଲ୍ଟି କରିବି ବୋଲି କହିକି ଆସିଛନ୍ତି। ଆଜି କ'ଣ ଅଭିଯୋଗ କଲେ? ଆଜି ଆସିକି ମୁଁ ଆମର ଚାନ୍ଦବାଲି IAS ସାର୍ଙ୍କ କତିର ତାଙ୍କ ନାଁରେ ଯାହା ମୋତେ ଗାଳି ଗୁଲଜ କରିଛନ୍ତି, ତାଙ୍କ CCTV ଫୁଟେଜ୍ରେ ବି ଅଛି, ସେ କେମିତି ଦୌଡ଼ା ଦୌଡ଼ି କରି ମୋତେ ଆକ୍ସନ୍ ନେଉଥିଲେ, ସବୁ ବି ଥିବ ତାଙ୍କ ଫୁଟେଜ୍ ଦେଖିଲେ। ସାର୍ଙ୍କ ପାଖରେ ମୁଁ ଦେଇକି ଆସିଲି, ବର୍ତ୍ତମାନ IAS ସାର୍ଙ୍କୁ ଦେଲି, ATP ସାର୍ ବି ଥିଲେ। କହିଲେ, ହଁ ଆମେ ତାଙ୍କୁ ଡକେଇକି ସନ୍ଧ୍ୟା ଭିତରେ କଣେଇକି ଇଏ କରୁଛୁ। କିନ୍ତୁ ଏହି ପ୍ରକାରର ଅଭଦ୍ର ପ୍ରକାର କରି ଦୁନିଆ ମୋତେ ଗାଳି ଗୁଲଜ କରିଛନ୍ତି। କାଲି ମୁଁ ଯେଉଁମାନଙ୍କ ନାଁରେ ଏଗ୍ନେଷ୍ଟର କୋର୍ଟ କରିଛି, କହୁଛନ୍ତି ତୁମେ ଯଦି କେସ୍ ନ ଉଠେଇବ ତାହେଲେ ମୁଁ ତୁମ କଥା ବୁଝିବି ନାହିଁ। ସାର୍ କାହିଁକି ଉଠେଇବି ନା? ତୁମେ RDC କାହିଁକି ଦେଲ, କଲେକ୍ଟରଙ୍କୁ କାହିଁକି ଜଣେଇଲ, ମୋ ଉପରେ ଦୁନିଆ ଆକ୍ସନ୍ ନେବେ ବୋଲି ମାରିବା ପର୍ଯ୍ୟନ୍ତ ବି ସେ ଧମକ ଦେଇଛନ୍ତି।